हेलो मैम, मुँ बीएस महाकाल एनजीओ भुवनेश्वर रु कहुतली। आमर गोटे अर्फानेज इनग्रेसन आपको मुख्य अतिथि भाव इनभाइट करने को चाहूँ और आम पूरा डिटेल आपको मेल कर देचु। काइंडली चेक द मेल। साथ
ଦେଖୁ ଦେଖୁ ଆଠ ବର୍ଷ ବିତିଗଲା। ଆଠ ବର୍ଷ ଛଅ ମାସ ବାର ଦିନ। ଏତେ ଯଦି ଆକୁରେଟଲି ମନେ ଅଛି ତାହେଲେ କଥା ଦେଇ ଆସିଲନି କ'ଣ ପାଇଁ? ପ୍ଲିଜ ତମେ ସେସବୁ କଥା ମୋତେ ମନେ ପକାଅନି। ଆଚ୍ଛା ତମେ ମୋ କଥା ଛାଡ଼, ତମେ ତମ କଥା କୁହ। ତମେ ତ ନିଶ୍ଚୟ ଗୋଟେ ମିସ୍ ଇଣ୍ଡିଆକୁ ବାହାହେଇଥିବ। ଆରେ ଏତେ ହ୍ୟାଣ୍ଡସମ୍ ଯୋଉ ଥିଲ ତମେ। ଠିକ କହିଲ, ତାହେଲେ ତମେ ବି ନିଶ୍ଚୟ ଗୋଟେ କୋଟିପତି ପୁଅକୁ ବାହାହେଇ ଯାଇଥିବ। ତମ ବାପା ବି ତ ସେୟା ଚାହୁଁଥିଲେ। ତାହେଲେ ତମେ ମୋତେ ଏତିକି ଚିହ୍ନିଲ। ମୁଁ ଜଣକୁ ଭଲ ପାଇଛି ଆଉ ତା ସହ ବିତେଇଥିବା ପ୍ରତ୍ୟେକ ମୁହୂର୍ତ୍ତକୁ ମନେ ପକାଏ। ମୁଁ ଆଜି ଯାଏ ବଞ୍ଚି ଆସିଛି, ହେଲେ ମୁଁ ବହୁତ ଖୁସି। ଆଟଲିଷ୍ଟ ତମେ ତ ବାହା ହେଇଛ ନା। ତାହେଲେ ତମେ ଏତିକି ଚିହ୍ନିଲ ମୋତେ? ତମେ ଭାବିବି କେମିତି ପାରିଲ ମୁଁ ଆଉ କାହାକୁ ବାହା ହେଇପାରିବି ବୋଲି? ଦିନେ ନୁହେଁ, ମାସେ ନୁହେଁ, ଚାରି ବର୍ଷ ନୁହେଁ, ଆଠ ବର୍ଷ। ଆଠ ବର୍ଷ ହେଲାଣି ଏଇ ଜାଗାରେ ତମ ବାଟକୁ ମୁଁ ଚାହିଁ ରହିଛି। ଏଇ ଜାଗା ହେଲୋ। ଶୁଣ, ବାପା କେବେ ବି ଆମ କଥାରେ ରାଜି ହେବେନି। ତମେ ଜଲ୍ଦି ଆସିକି ମୋତେ ଲଣ୍ଡନ କ୍ୟାଫେରେ ଦେଖା କର।